ସବୁ ଜଣ ଆଣିଲେ ପିକିନିକ ପିନ୍ଧିକି ଗଲେ ଖାଉ କିରେ ଧୁଆଧୁଇ କରି ଆଉ ଫେରେ ଦେଲେ ହଁ ଭଲା ଦେଲେ ନଉନ ତାହେଲେ ଲେଖା ହେଇଛି ତମେ ପନ୍ଦର ଦିନ ନା ସାତ ଦିନ ଭିତରେ ରିଟର୍ଣ୍ଣ କରିବ ଥିଲେ ଆଣିବାରୁ ପୁରା ଦେହ ପୁରା କୁଟକୁଟିଆ ତମେ ଏ ମାମା ଚାଲ ଯିବା ତାଣ୍ଡୁ ଚାଲ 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 ଗାଡ଼ି ଇଆଡ଼େ ଇଆଡ଼େ ତାଣ୍ଡୁ ଚାଲ ଚାଲ ଆସ ଯିବ ଏ କୁଆଡ଼େ ଧାଉଁଛୁ ଆଜୁ ବେଲେ ପଳେଇଲି ଆଜୁ ବେଲେ ଆ ବୁଲି ଯା ଗାଡ଼ିରେ ଗାଡ଼ି ଦାମୁଡ଼ି ପିଲା ଗାଡ଼ି ହେଉଛି ହେରେ ମାମା ହେଇଟିରେ ନାଣ୍ଡି ବୋଇଛି ତମି ଆସ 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 ମାମା ଏ ତୁ ଏଠି କିଏ ବଜୁଲ ଏନିନି ନାଣ୍ଡି ମାମା କୁଆଡ଼ୁ ହେଡ଼େ ହଁ ବେଟଲୁ ସବୁ କୁଆଡ଼େ ଯାଉଛୁ ମାମା ଟମି ଦେଖି ଦେଉଛୁ ଏ ଟମି ଦେଖେ ଦେଖ ଦେଖେ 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 ଆ ଆ ସେଟା ଘିନାନି ବେଉରା ବେଉରା ଟିକେ ନେଲେ ଛଡ଼ା ସେ ବେଗଟା ତୁ କାଇଁ ଚିଉଛୁ ଯେ ଧନ ଏଟା
বাড়ি এলেনু دوست أه، أكيد.